ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଏଲିନା ସବୁ ନାଁ ଯେଉଁ କହୁଛ, ବର୍ଷା ପ୍ରିୟଦର୍ଶିନୀ କେଉଁଦିନ କେଉଁଠି ରାଜନୀତି କରିଛନ୍ତି ମୁଁ ଦେଖିନି। ଯେମିତି ସୁଶାନ୍ତ ରାଉତଙ୍କୁ କହିଲେ ଆକାଶକୁ ଖସିଲେ ନେତା, ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ଯୋଗ୍ୟତା ଦକ୍ଷତା, ସେ କେଉଁ କଲେଜର ସଭାପତି ଥିଲେ, କେଉଁଠି ରାଲି କରିଥିଲେ, କେଉଁଠି ଖରା ଖାଇଥିଲେ, କେତେ ମକଦ୍ଦମା ଖାଇଥିଲେ ସେଠିକି ଯିବେ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଏଲିନା ଯେଉଁ ମାଗଣା ନେତା ହୋଇଥିଲେ, ଆଉ ନଈରେ ପାଣି ନାହିଁ କି ହାଟିଆ ଡଙ୍ଗା କେହି ଜୁଟିବେନି, ଛା ଗଛଲଟା ମରିଯିବ। ମାଗଣା ବ୍ୟବସ୍ଥା ଥିଲା, ନାରୀ ନେତ୍ରୀ ଚେୟାରମାନଙ୍କର ଆଉଥିଲା, ଡାଇରେକ୍ଟର କରାଉଥିଲା, ଗାଡ଼ି ଘୋଡ଼ା ଦେଖୁଥିଲା, ଆଉ ଗାଡ଼ି ନାହିଁ ଘୋଡ଼ା ନାହିଁ, ପାଣ୍ଡିଆନ ନୁଚିଛନ୍ତି କେଉଁଠି ବାବା ଭଳିଆ, ଆଙ୍କୁ ପାଣି ଘାଟ କିଏ ଯୋଗାଉଛୁ, ନେତ୍ରୀ ବର୍ତ୍ତମାନ ଫେରାର। ଆମର ଡଙ୍ଗା ଶୁଖିଗଲେ କି କରେ ନା, ଥନ ଶୁଖିଗଲେ କି କରେ ମା, ଡଙ୍ଗା ତ ଶୁଖିଯାଇଛି ଆଉ ନା ପାଖରେ କ'ଣ କାମ ଅଛି। ପାଣ୍ଡିଆନ କ'ଣ ଇଣ୍ଡିଆନ୍ସରେ ଲେଖିଛନ୍ତି, ସିଏ କୁଆଡ଼େ କ'ଣ କହନ୍ତି, ବିଜେଡ଼ି ଭାଙ୍ଗି ବିଜେପି ବିକିବେ, କେଉଁ କଥା ଉଠି ଯାଉଛନ୍ତି, ବିଚିତ୍ର କଥା। ପାଣ୍ଡିଆନ ବିଜେଡ଼ିକୁ ବିକିବାକୁ କୁଆଡ଼େ ଦିଲ୍ଲୀ ସହରରେ ବୁଲୁଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିଛି, ଗାଁ ଖବର କାହା ଲେଖିନି, ଛୋଟ 15 ଦିନ 8 ଦିନ ଠୁଙ୍ଗା ବଡ଼ ଠୁଙ୍ଗା ଲେଖିଛି। ପାଣ୍ଡିଆନ କହନ୍ତି ମୁଁ ବିଜେଡ଼ିକି ତୁମେ ବିକିବି, ତୁମେ ବିଜେପି ବାଲା ନିଅ, ମୋ ପଇସା ପତ୍ର ମୋ ମାମଲାରେ ମୁଣ୍ଡ ପୁରାଣା। ଆଗରୁ ନାରୀନ୍ଦ୍ରୀ ମାନେ ନାଚିବେ, ଆଉ କ'ଣ ନାଚିବେ, ତ ସମସ୍ତେ କହୁଛ ତୁ କହୁଛୁ ନା, ମୋ କଥା କିଛି କହନା, ମୁଁ ଏଠି ଆଭଏଡ଼ ଅଛି, ତେଣୁ କେଉଁଠି ନାଚିବେ କେଉଁଠୁ, ଏଇଟା ନାହାନ୍ତି ହିରୋ ନାହିଁ, ହିରୋଇନ୍ କ'ଣ କରିବେ ସବୁ। ଲେଖାଶ୍ରୀ ଜଣେ ପଲିଟିକାଲ ଫେଲ ପାଠଶାଠ ପଢ଼ିଛନ୍ତି, ଯଦି ତାଙ୍କୁ ତମେ ସେଇ ରେଟ୍ ଅନୁଷ୍ଠିତ କରିବନି, ସେ କ'ଣ କରିବେ, ପୁଣି କ'ଣ ତମେ ଲେଖୁଛ ବିଜେପିକୁ ଆସିବ ମୁଁ ଜାଣିନି। କିନ୍ତୁ ଏ ଯେଉଁ ଲେଖାଶ୍ରୀ ରେଭେନ୍ସା ଛାଡ଼ି ଆସି କିଦିନ ରାଜନୀତି କରେ, ସେ ଖବର କାଗଜ ଟିଭି ରାଜନୀତି କରିଛନ୍ତି, ଆଉ କ'ଣ କିଏ ଗ୍ରାଉଣ୍ଡ କରିଥିଲେ, ଆରେଷ୍ଟ ଫାରେଷ୍ଟ ହେଇଛନ୍ତି, ହେ ପୋଲିସ ମୋ ଥାର୍ଡ଼ ରେଟ୍ ଗିରି ଗଲା କହୁଥିଲେ, ଏବେ ତ ସେ ସେକଡ଼ୁ ଯାଇଛନ୍ତି, ଦେଖାଯାଉ। ଲେଖାଶ୍ରୀ ବିଜେପି ଛାଡ଼ିଦେଲେ, ବିଜେପି ସରକାର ଥିଲା, ଲେଖାଶ୍ରୀ ଭାବୁଥିବେ କି ନା ମୁଁ ଏପଟେ ରହିଲି ନା ସେପଟେ ରହିଲି, ନା ସିଏ ଗୋଟେ କଥା କହିଲେ, ତାଙ୍କୁ ଟିକେଟ୍ଟେ ମିଳିଲା, ଆଜ୍ଞା ଟିକେଟ୍ଟା ପଲିଟିକ୍ସରେ ଗୋଟେ ଭାରି ସମ୍ମାନଜନକ କଥା, ଯେ ମୁଁ ହାରିଯାଏ ତ ବିଜେପି ଟିକେଟ୍ ଦେଲାନି, ସେ ଟିକେଟ୍ ପାଇଲେ ଖୁସି। ତା'ପରେ ସେ 23 ପାର୍ଟିରେ ଏମଏଲ୍ଏ ଥିଲେ, 50 ଏମଏଲ୍ଏ କ୍ଷତି କ'ଣ, 23 ପାର୍ଟିର ନେତ୍ରୀ ଥିଲା, 51 ପାର୍ଟି ନେତ୍ରୀ କ୍ଷତି, କିଛି ଛୋଟ ପାର୍ଟି ହେଇନି, ଯାତ୍ରା ପାର୍ଟି ଭଳିଆ ସେ ଏପଟେ ସେପଟେ ଚାହିଁଦେଲେ। ଆଉ ଓଡ଼ିଶାରେ ସେ ଆଇ ଓଡ଼ିଶାରେ କାହା ଜାତିପତି ଅଛି, ଓଡ଼ିଶାରେ ଯିଏ ବିଜେପି ସେଇ ବିଜେଡ଼ି ସେଇ କଂଗ୍ରେସ, ଭାରତ ହାଣ୍ଟି ହୁଅନ୍ତୁ ଖାଲି, କ'ଣ ସେ ତ ଗୋଟେ ଅଣ କଂଗ୍ରେସ ପାର୍ଟି ସାଙ୍ଗସାଥି ବୁଲୁଛନ୍ତି, ଆଉ କ'ଣ ଏ 3 ଏମଏଲ୍ଏ ହେଇନାହାନ୍ତି ବିଜେପିରେ, ବିଜେଡ଼ି ଲୋକ ଲେଖାଶ୍ରୀ ବର୍ତ୍ତମାନ କହୁଛନ୍ତି ଲେଖାଶ୍ରୀ କଥା କଥା କିଛି ନାହିଁ, ତାଙ୍କର ବିଜେଡ଼ିରେ କୌଣସି ମୂଲ୍ୟ ନାହିଁ, ବିଲବାଡ଼ି କାମ ନାହିଁ, ମଜୁରୀ ଫଜୁରୀ ହିସାବ କାହାର ହେବ।